নমস্কার আমি সপ্তাহের অঙ্গনওয়াড়ি ছোট দলরে পিলা মানুষ গতিবিধি করা সোমবার বুধবার এবং শুক্রবার প্রতিদিন পঁয়চালি মিনিট্র গতবিধি করা উপস্থান পুনরাবৃত্তি গীত ও কাহী সংখ্যা ও অক্ষর পঠন এবং গৃহকার্য ইত্যাদি থিব।

উপস্থান পিলা মান ডাকা অনুসারে নিজ নিজ স্থানের ছেড়া হয়ে নমস্কার দিদি কহিবা সূচনা দিব এবার এবে মানুষ টোপি বেল্ট জোতা গতবিধি করতু যেপর কি টোপি কে মুন্ড উপরে বেল্ট কহা বেড়ে অটা উপরে জোতা কহা বেড়ে পাদ উপরে হাত রাখা পিলা মানুষ কহতু ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ଏବଂ ଶନିବାର ଦିନ ମା କେଉଁ କାହାଣୀ ଶୁଣାଇଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ ଏହାପରେ ପିଲାମାନଙ୍କୁ ବସ୍ତୁ ଗୁଡିକ ସାହାଯ୍ୟରେ ମୌଖିକ ମିଶାଣ ଫେଡ଼ାଣ କରିବା ଶିଖାନ୍ତୁ ଏହାପରେ ସାଧବ ବହୁ ଶିଶୁ ଗୀତ ପିଲାମାନଙ୍କୁ କରନ୍ତୁ ତାପରେ ପୂର୍ବ ସପ୍ତାହ ଭଳି ଅଲଗା ଅଲଗା ବସ୍ତୁ ଗୁଡିକୁ ନେଇ ପିଲାଙ୍କୁ ବର୍ଗୀକରଣ ଗତିବିଧି କରନ୍ତୁ ଏବେ ପିଲାମାନଙ୍କୁ ନିଜର ଏକ ଭଲ ଗୁଣ କହିବା ଗତିବିଧି କରନ୍ତୁ ଶେଷରେ ସଂଖ୍ୟା ଅନୁସାରେ ବେଲୁନ ଚିତ୍ର ତିଆରି କରିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ উপস্থান পিলা মানুষ নিজ নিজের পাড় আসবা অনুসারে নিজ স্থানরে ছেড়া হয়ে এসে দি কিন্তু সূচনা দিব এপরে পিলা মানুষ কেউ জিনিস কেউটি পায় গতিবিধি করতু যেপর কি চুড়ি কে হাত টোপি কহা বেড়ে মুন্ড উপরে হাত রাখা পিলা মানুষ কুহতু এইপরি পিঁধা যাওয়া জিনিসগুড় নাম কতবিধিটি করত ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ ଏହାପରେ ପିଲାମାନଙ୍କୁ ପାଟନକୁ ନକଲ କରିବା ଶିଖାନ୍ତୁ ତାପରେ ପିଲାମାନଙ୍କୁ ଆନନ୍ଦ କାହାଣୀ ଶୁଣାନ୍ତୁ କାହାଣୀଟି ଶୁଣିବା ପରେ କାହାଣୀଟି କିପରି ଲାଗିଲା କାହାଣୀ ଆଧାରିତ କିଛି ସରଳ ଏବଂ କଠିନ ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ ଏବେ ପିଲାମାନଙ୍କୁ କାହାଣୀ ଉପରେ ଆଧାର କରି ଚିତ୍ର ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ ପିଲାମାନେ କେଉଁ ଚିତ୍ର ତିଆରି କରିଛନ୍ତି ସେହି ବିଷୟରେ ନିଶ୍ଚୟ ପଚାରନ୍ତୁ ଏବେ ଦଉଡ଼ି ଡିଆଁ ଗତିବିଧି ପିଲାମାନଙ୍କୁ କରନ୍ତୁ ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ

ସେହିପରି ଆମର ସହଯୋଗୀ କିଏ କିଏ ସେମାନେ କ'ଣ କାମ କରନ୍ତି ଆପଣଙ୍କ ପିତାମାତା କ'ଣ କରନ୍ତି ଆପଣ କ'ଣ ହେବାକୁ ଚାହାନ୍ତି ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବେ ପିଲାମାନଙ୍କୁ ଜୁଳିଜୁଳିଆରେ ଶିଶୁ ଗୀତଟି କରାନ୍ତୁ ତାପରେ ଆମର ସହଯୋଗୀମାନଙ୍କର ଅଭିନୟ କରିବା ଗତିବିଧି କରନ୍ତୁ ଏବେ ବଡ଼ ବଲ ଉପରକୁ ପକାନ୍ତୁ ଏବଂ ଗଣନ୍ତୁ ଏବଂ ଲେଖନ୍ତୁ ଗତିବିଧି ପିଲାମାନଙ୍କୁ କରନ୍ତୁ ଶେଷରେ ହସୁଥିବା ଏବଂ ଦୁଃଖୀଥିବା ଚେହେରାର ଚିତ୍ର ତିଆରି କରି ଆଣିବା ଗୃହ କାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ ଧନ୍ୟବାଦ